ପିସା ଆରେ ତମେ କୋଉଠି ପିସା ଆରେ ପିସା ତମେ କୋଉଠି ମୁଁ ଏଇଠି ଏଇଠି ମାନେ କୋଉଠି ଏପଟେ କୋଉ ପଟେ ଏପଟେ ଏପଟେ ଆରେ ଆମେ ପରା ଏପଟେ ତମେ କୋଉଠି ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ ଏଇଠି ବା ଏଇଠି ଏଇଠି ପିସା ଆ କଣ କରୁଛ ସେପଟେ ଘାସ ଘାସ ମାରୁଛି କଣ କଣ କରୁଛ ଘାସ ଘାସ ମାରୁଛି କଣ ଭାଷା କହୁଛନ୍ତି ଭାଷା କହୁଛନ୍ତି ସେ ଆରେ ପଡାପା ସିଏ ଭାଷା କହୁନାହାନ୍ତି ସିଏ କହୁଛନ୍ତି ମୁଁ ଘାସ ମାରୁଛି ତୁ ବା ଏବେ ଭାଷା କହୁଛୁ ଆରେ ମୁଁ କାହିଁ ଭାଷା କହି ପଡାପା ସିଏ କହୁଛନ୍ତି କି ମୁଁ ଘାସ ମାରୁଛି ଘାସ ତୁ ପୁଣି ଭାଷା କହୁଛୁ ପଡାପା ସିଏ କହୁଛନ୍ତି ତମକୁ ଘାସ ମାରୁଛି ବାସ୍, ମୁଁ ତ ଏଇ କଥା ଚାହୁଁଥିଲି ଆଉ କେତେ ସୁନ୍ଦର ହେଲା ତମେ ଥାଅ ମୁଁ ପହଞ୍ଚୁଛି କଣ ତମେ ଥାଅ ମୁଁ ଯାଇ ପହଞ୍ଚୁଛି ଥାଅ ଓହୋ ଆମେ ଯିବା ଯିବା ପାଇଁ କହୁଛନ୍ତି ହଁ ପିସା କୁଆଡେ ପଳେଇଲ ଆରେ ପିସା ତମେ ସେପଟେ କଣ କରୁଛ ଆରେ ସେପଟୁ କୁଆଡେ ପଳେଇଲ ମୁଁ ତ କହିଲି ଆସୁଛି ବୋଲି ତମେ କହିଲେ ଆସିବା ପାଇଁ ଆରେ ମୁଁ କହିଲି ଆଉଚି ତମେ ଥାଅ ମୁଁ ଆଉଚି ମୁଁ ଫେରୁଛି ନା ନା ମୋର ଏଇଟା ଯାଉଛି କଣ ଆସ ପିସା କହିଲେ ତମେ ସେପଟକୁ ଚାଲ ଆମେ ଯିବା ସେପଟକୁ ହଁ ଏଇପଟେ ଆସ ଆରେ ତମେ ସେପଟକୁ କଣ ପଳେଇଲ ଆରେ ସିଏ କୋଉ ସେପଟେ ଆରେ ମୁଁ କହିଲି ତମେ ଥାଅ ମୁଁ ଆସୁଛି ଆରେ କଣ ଯେ ଚକ୍ରି ଚକ୍ରି ଖେଳୁଛ ଏ ପିସାଟା ଆମ ସହିତ ଲାଗିବା ବୋଧେ କହୁଛୁ ନା ମ ସିଏ କହୁଛନ୍ତି ଆମେ ରହିବା ପାଇଁ ହଁ ରହିବା ପାଇଁ କହୁଛନ୍ତି ହଁ ଆମେ ରହିବୁ ହଁ ଶୁଣ ତମେ ଥାଅ ମୁଁ ଆସୁଛି ନହେଲେ ନାଇଁ ଗୋଟେ କାମ କର ମୁଁ ଆସୁଛି ତମେ ଥାଅ ଓ ନାଇଁ ଯିବା ପାଇଁ କହୁଛନ୍ତି ଚାଲ ଚାଲ ଏଇ ଦେଖିଲ ମୁଁ କହୁଛି ନା ଆମେ ରହିବା ବୋଲିକି ତମେ ଆଉଥିଲ କଣ ପାଇଁ ଆରେ ତମେ କୋଉଠି ସେପଟେ କଣ କରୁଛ ହଁ ତମେ କହିଲେ ମୁଁ ଯାଉଛି ଆରେ ଯାଉଛି ମାନେ ମୁଁ ଆଉଛି ଓ ଫେରୁଛି ତତେ ମାରୁଛି ଥାଅ ସେଇଠି ପିସା କହିଲେ କୁଆଡେ ହଲଚଲ ହୁଅନି ହଜିଯିବ ଏଇଠି ଠିଆ ହୁଅ